तो पुष्पलता मैडम जोड़े कटक रु मैडम स्वागत कार्यक्रम को कौन आप प्रश्न कहतु ଆଜ୍ଞା ମୁଁ କହିବାର କଥା ହେଲା କ'ଣ କି ମୋ ପୁଅ 7 ବର୍ଷରେ ହେଲା ତାର ଖାଲି ପାଟି ଛାପ କଳ କଳ ହଉଛି ଦିନ ଯାକ ଖାଲି ପାଟି ଛାପ କଳ କଳ କରୁଛି ଆଚ୍ଛା ଆଉ ମାନେ ଚାଲି ଯାଉଛି ଛାପ ଖାଲି କଳ କଳ କରୁଛି ମାନେ ଖାଲି ଦୁର୍ବଳ ହେଇଯାଉଛି ତ ଆଉ ରାତିରେ ଆମେ ଯେତେବେଳେ ଦେଖୁଛୁ ମାନେ ମଳ ତାର ଖାଲି କୁର୍ମି ହେଇଛି କି କ'ଣ ଆଉ ମୁହଁ ଗୁଡା ଖାଲି ଧଳା ଧଳା ସ୍ପଟ ହେଇଯାଉଛି ଓକେ 7 ବର୍ଷର ପୁଅ ତାଙ୍କର ସାର୍ ଲକ୍ଷଣ କ'ଣ ସେ ତ କହୁଥିଲେ ସାର୍ କ'ଣ ମେଡ଼ିସିନ୍ ସେ ଦେବେ କ'ଣ ଏହାର ସଲ୍ୟୁସନ୍ ଆଚ୍ଛା ନାଇଁ ମ୍ୟାଡ଼ାମ୍, ପ୍ରଥମତଃ ଯେହେତୁ ପତଳା ଅଛନ୍ତି, ବାକି ସେମାନଙ୍କର ତଣ୍ଟି ଯାହା ବି ଘଡ଼ଘଡ଼ ହେଉଛି ବା ଯାହା ବି ପ୍ରୋବ୍ଲେମ୍, ସେଇଟା କୃମି ଯୋଗୁଁ ବୋଲି ମୁଁ ଭାବୁନି। ବାକି କୃମି ଅଛି ବୋଲି ଯଦି ସସ୍ପେକ୍ଟ କରୁଛନ୍ତି, ପ୍ରଥମତଃ ବହୁତ ଜଣଙ୍କର ଡାଉଟ୍ ଥାଏ କି ମୁହଁରେ ଧଳା ଧଳା ଯେଉଁ ଜାଗ ହେଉଛି ସେଇଟା କୃମି ପାଇଁ ହୁଏ, କିନ୍ତୁ ମ୍ୟାକ୍ସିମମ୍ କେସ୍ ଏଇଟା କୃମି ପାଇଁ ହେଇନଥାଏ। ଆଉ ସେକେଣ୍ଡ କଥା ହେଲା କି ଯଦି ସେ ଭାବୁଛନ୍ତି କୃମି ଅଛନ୍ତି ବୋଲି, ତ ପ୍ରଥମେ ଆମେ ଦେଖିବା କୃମି ଝାଡ଼ା ପରୀକ୍ଷା କରି କୃମି ଅଛନ୍ତି କି ନାହିଁ। ଆଉ ଆଜିକାଲି ତ ଆମର ନ୍ୟାସନାଲ୍ ଡିୱାର୍ମିଂ ଡେ ବା ଜାତୀୟ କୃମିନାଶକ ଦିବସ 10 ଫେବୃଆରୀରେ ଯେଉଁଟା ପାଳନ କରାଯାଉଛି, ସମସ୍ତଙ୍କୁ ଆମେ କୃମି ବଟିକା ଦେଉଛେ। ଆଉ ମୋତେ ଲାଗୁଛି ସେମାନେ ଯଦି ରେଗୁଲାର ଇଣ୍ଟରଭାଲରେ କୃମି ବଟିକା ଖାଇବେ ତାହେଲେ ସେଇଟା ସଲ୍ୟୁସନ୍ ହୋଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।